Short shot. ମୁଖ୍ୟ ସମାଚାର ନମ୍ବର 1, କୋଭିଡ-19 ମାମଲାରେ ଭାରତ ଏହାର ଏକ ଦିନିକିଆ ଉଲ୍ଲେଖନୀୟ ହୋପ୍ ରେକର୍ଡ କରିଛି, କାରଣ ଜୁଲାଇର ଅନ୍ତିମ ଦିନରେ ଶୁକ୍ରବାର ଦିନ 57,000ରୁ ଅଧିକ ନୂତନ ପ୍ରଦୂଷଣ ରେକର୍ଡ କରାଯାଇଛି। ଜୁଲାଇରେ କେସ୍ ଗତ ମାସ ମଧ୍ୟରେ ରେକର୍ଡ ହୋଇଥିବା ସଂଖ୍ୟାର 2.8 ଗୁଣ ଥିଲା, ଯେତେବେଳେ ପ୍ରାୟ 4 ଲକ୍ଷ ମାମଲା ବିସ୍ତୃତ ହୋଇଥିଲା। ଅଧିକନ୍ତୁ, ଜୁଲାଇରେ ରେକର୍ଡ ହୋଇଥିବା ପାସ୍ ତୁଳନାରେ ଜୁଲାଇରେ ମୃତ୍ୟୁହାର 1.6 ଗୁଣ ଅଧିକ ଥିଲା। ନମ୍ବର 2, ଭାଗ୍ୟଶାଳୀ ଲୁଇସ୍ ହାମିଲଟନ୍ ଏକ ରେକର୍ଡ କ୍ରମେ ସପ୍ତମ ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ ବିଜୟ ଲାଭ କରିଥିଲେ ଏବଂ ତାଙ୍କର କାର୍ ପଙ୍କଚର ଏକ ନିବେଦନ ରବିବାର ଦିନ ଶେଷ ଥର ପାଇଁ ତାଙ୍କ କାର୍ ତିନି ଚକରେ ଚାଲିଥିଲା। ଏହି ପ୍ରତିଯୋଗିତାର ଏକ ଆଶ୍ଚର୍ଯ୍ୟଜନକ ବନ୍ଦ ପର୍ଯ୍ୟାୟରେ ସେ ପୋଲ୍ ପଏଣ୍ଟରୁ ପରାସ୍ତ ହୋଇଥିଲେ। ମର୍ସିଡିଜ୍ ଡ୍ରାଇଭର ତାଙ୍କ କ୍ଷତବିକ୍ଷତ କାର୍କୁ ଶେଷ ଲାଇନ୍ ଉପରେ ଦୃଷ୍ଟି ରଖି ତାଙ୍କ ପଦ୍ଧତିକୁ ଏକ ବିଶ୍ୱ ଚାମ୍ପିଅନସିପ୍ 30 ପଏଣ୍ଟରେ ପହଞ୍ଚାଇ ପାରିଥିଲା। ନମ୍ବର 3, କୋଭିଡ-19ରୁ ଜଣେ ନାବାଳକ ଡାକ୍ତରଙ୍କ ଦେହାନ୍ତ ବିଷୟରେ ଟ୍ୱିଟରରେ ମିଥ୍ୟା ପୋଷ୍ଟ କରି ବ୍ୟବହାରକାରୀଙ୍କୁ ଏକ ଦୁଃଖଦ ଘଟଣା ସୃଷ୍ଟି କରିଛି। ଟ୍ୱିଟର ଆକାଉଣ୍ଟରୁ ପ୍ରସ୍ତୁତ ହୋଇଥିବା ଏହି post at the rate of Ayesha underscore must underscore says ସମଗ୍ର ବିଶ୍ୱରେ ଏକ ଭାବପ୍ରବଣତା ସହିତ ଭାଇରାଲ ହୋଇଛି। ଡକ୍ଟର ଆୟେଶା ପ୍ଲାଟଫର୍ମରେ ଟପ୍ ଟ୍ରେଣ୍ଡିଂ କାହାଣୀ ମଧ୍ୟରୁ କିଛି ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଚାଲିଥିଲା। ନମ୍ବର 4, ରବିବାର ସନ୍ଧ୍ୟାରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଡିୟୁରପ୍ପା ଟ୍ୱିଟ୍ କରି କହିଛନ୍ତି ଯେ ସେ କୋଭିଡ-19 ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କ ଅବସ୍ଥା ଭଲ ଥିଲେ ମଧ୍ୟ ଡାକ୍ତରଙ୍କ ସୁପାରିଶ କ୍ରମେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ସହ ଯୋଗାଯୋଗରେ ଆସିଥିବା ସମସ୍ତଙ୍କୁ ସେ ସେଲ୍ଫ କ୍ୱାରେଣ୍ଟାଇନ୍ ଯିବାକୁ ମଧ୍ୟ କହିଥିଲେ। Number 5, Bhubaneswar institute of life science ILS RMRC ସହଯୋଗରେ 13ଟି ଭାରତୀୟ ରାଜ୍ୟରୁ କୋଭିଡ-19 ପଜିଟିଭ୍ ରୋଗୀଙ୍କ 225 ଭାଇରାଲ ଜିନୋମକୁ ବିଶ୍ଳେଷଣ କରିଛି ଏବଂ ମାର୍ଚ୍ଚରୁ ଜୁଲାଇ 2020 ମଧ୍ୟରେ କ୍ରମାଙ୍କ ପାଇଁ ନମୁନା ସଂଗ୍ରହ କରିଛି। ଭାରତରୁ ରିପୋର୍ଟ ହୋଇଥିବା 5ଟି ଜିନ୍ ମଧ୍ୟରୁ 19 ଏ, 19 ବି, 20 ଏ, 20 ବି ଏବଂ 20 ସି କୋଭିଡ-19 ଜିନୋମଗୁଡ଼ିକ ଏପର୍ଯ୍ୟନ୍ତ ରିପୋର୍ଟ ହୋଇଥିବା ଅନ୍ୟ ଜିନୋମ ତୁଳନାରେ 17% ଅଧିକ ପ୍ରାଦୁର୍ଭାବ ହୋଇଥିବା ଜଣାପଡ଼ିଛି। ନମ୍ବର 6, ବ୍ରହ୍ମପୁର ପ୍ରତିରକ୍ଷା କଭରେଜର ଅବହେଳା ହେତୁ ଶୁକ୍ରବାର ଦିନ ଏକ ଭିନ୍ନ କୋଭିଡ-19 ରୋଗୀଙ୍କର କୋଭିଡ କେୟାର ସେଣ୍ଟରରେ ମୃତ୍ୟୁ ଘଟିଛି। ଜିଲ୍ଲା ପ୍ରଶାସନର ଏକ ବିବୃତ ଅନୁଯାୟୀ ପିପିଏର ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ରହିଛି, କିନ୍ତୁ ଉଚିତ ସମୟରେ ସେଠାରେ କେହି ଆସିପାରି ନଥିଲେ। ସହରର ରାଜୀବ ନଗରର ପଙ୍କଜ ବେହେରା ଗତ କିଛି ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ନମ୍ବର 7, ଭୁବନେଶ୍ୱର ମହାମାରୀକୁ ଦୃଷ୍ଟିରେ ରଖି କୋଭିଡ-19ର ଅବସାନ ଘଟିବା ସହ ସାରା ରାଜ୍ୟରେ ସଂଗ୍ରହାଳୟ ବନ୍ଦ ହୋଇଯାଇଥିବା ବେଳେ ଓଡ଼ିଶା ରାଜ୍ୟ ଆଦିବାସୀ ସଂଗ୍ରହାଳୟ ଏହାର ଆକର୍ଷଣୀୟ ପ୍ରଦର୍ଶନୀ ମାଧ୍ୟମରେ ଲୋକଙ୍କୁ ଏକ ଭର୍ଚୁଆଲ ଯାତ୍ରା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ଏସ୍ଟି ଆଣ୍ଡ ଏସ୍ସି ବିକାଶ, ଓବିସି ଏବଂ ସଂଖ୍ୟାଲଘୁ କଲ୍ୟାଣ ବିଭାଗ ରବିବାରଠାରୁ ଆଦିବାସୀ ସଂଗ୍ରହାଳୟର ଭର୍ଚୁଆଲ ଭ୍ରମଣ ଆରମ୍ଭ କରିବାକୁ ଯାଉଛନ୍ତି। ନମ୍ବର 8, କଟକ ଏହି ଦଣ୍ଡ ଭୋଗିବା ସତ୍ତ୍ୱେ କଳାହାଣ୍ଡି ଜିଲ୍ଲାର ଧରମଗଡ଼ ଉପଜେଲରେ ପୀଡ଼ିତ ଜଣେ ବ୍ୟକ୍ତିଙ୍କୁ ମୁକ୍ତ କରିବାକୁ ଓଡ଼ିଶା ହାଇକୋର୍ଟ ଶୁକ୍ରବାର ଦିନ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କ ବେଆଇନ ବନ୍ଦୋବସ୍ତ ପାଇଁ କ୍ଷତିପୂରଣ ସ୍ଥିର କରିବାକୁ ଅଗଷ୍ଟ 17 ତାରିଖ ସ୍ଥିର କରିଛନ୍ତି। ଜିଲ୍ଲାର ଆମ୍ଫାନି ପୋଲିସ ସୀମା ଅନ୍ତର୍ଗତ ଘଣ୍ଟିବୁଦା ଗାଁରେ ଶିବରାମ ଦାସଙ୍କୁ ଏକ ଦଣ୍ଡ ଭୋଗିବାକୁ ଜେଲରେ ରଖାଯାଇଥିଲା, ଯାହା ସେ 7 ବର୍ଷ ପୂର୍ବେ ଶେଷ କରିସାରିଥିଲେ। ନମ୍ବର 9, କଟକ ଏଠାରେ ଥିବା ଶିଶୁ ଭବନରେ କୋଭିଡ-19ରେ ମୃତ୍ୟୁବରଣ କରିଥିବା ଏକ ଶିଶୁର ପିତାମାତା ଶୁକ୍ରବାର ଦିନ ଶିଶୁଟିର ମୃତଦେହ ନେଇ ଡାକ୍ତରଖାନା ଛାଡ଼ି ପ୍ରଶାସନକୁ କଡ଼ାକଡ଼ି ସ୍ଥାନରେ ରଖିଛନ୍ତି। ଡାକ୍ତରଖାନା କର୍ତ୍ତୃପକ୍ଷ ଲାଲବାଗ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ସେମାନଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରୁଛି। ନମ୍ବର 10, ଆଜି ସୋମବାର ଦିନ ସାରା ଦେଶରେ ରାକ୍ଷୀ 2020 ପାଳନ କରାଯିବ। ଏହି ଦିନ ଏହା ସକାଳ 9:28ରୁ ରାତ୍ର 9:27 ପର୍ଯ୍ୟନ୍ତ ଶୁଭ ସମୟ ହେବ, ଯେଉଁଥିରେ ଭଉଣୀମାନେ ରାକ୍ଷୀକୁ ଭାଇମାନଙ୍କ ସହିତ ବାନ୍ଧି ପାରିବେ। 3 ଅଗଷ୍ଟରେ ଶ୍ରାବଣ ମାସର ପୂର୍ଣ୍ଣିମା ମଧ୍ୟ ଅଛି ଏବଂ ଶ୍ରାବଣ ମାସର ଶେଷ ଏବଂ ପଞ୍ଚମ ସୋମବାର ମଧ୍ୟ ଏହି ଦିନ ପଡ଼ୁଛି। Short shot.